ପଲିଥିନ୍ ବ୍ୟାଗ୍ ଭିତରୁ ମୁଣ୍ଡ ଟେକିଛି ପୁଞ୍ଜାକୁ ପୁଞ୍ଜା ବଟନ୍ ଛତୁ। ଅନ୍ଧାରୁଆ ଘର ଭିତରେ ଚକମକ୍ କରୁଛି ଏହି ଧଳା ପରିବା। ଲୁହା ତିଆରି ଭାଡ଼ି ଉପରେ ଫୁଟିଥିବା କଢ଼ିକୁ ଯତ୍ନର ସହ ସଂଗ୍ରହ କରୁଛନ୍ତି ନିୟୋଜିତ ଶ୍ରମିକ। କିଏ ନଡ଼ାଗୁଡ଼ିକରେ ପାଣି ଢାଳି ଖତ ଉପଯୋଗୀ କରାଉଛନ୍ତି ତ କିଏ ଆଉଟଫ୍ଲୋରରେ ଖତକୁ ପାଶ୍ଚରାଇଜେସନ୍ ରୁମ୍କୁ ନେବା ପାଇଁ ପ୍ରସ୍ତୁତ କରୁଛନ୍ତି। କର୍ମଚାରୀଙ୍କ ବୁହା ବୋହିର କୋଳାହଳ ଦେଖିବାକୁ ମିଳୁଛି ଏହି ବଟନ୍ ଛତୁ ଉତ୍ପାଦନର ନିଆରା ଫାର୍ମରେ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ପଞ୍ଚାୟତର ତୋଟାପଲି ଗାଁରୁ ଏହି ଉଦ୍ୟୋଗ ମାସକୁ 15 ଟନ୍ ବଟନ୍ ଛତୁ ଉତ୍ପାଦନ କରି ଓଡ଼ିଶାର ପୁଷ୍ଟି ଚାହିଦାରେ ବଡ଼ ଯୋଗଦାନ ଦେଉଛି। ଏଠାରେ ମୋଟ 50 ଜଣ ଶ୍ରମିକଙ୍କୁ ଦାନା ଯୋଗାଇଛି ଏହି ଉଦ୍ୟୋଗ। ବ୍ରହ୍ମପୁରର ଉଦ୍ୟୋଗୀ ଇପାରି ବୁଲୁ ଏହି ଉଦ୍ୟୋଗୀକୁ ଲାଭଦାୟୀ କରାଇଛନ୍ତି। ଗାଁ ପାଖରେ ଏଭଳି ଉଦ୍ୟୋଗ ହେବାରୁ ଆମେ ଏଠି କାମ କରି ପରିବାର ଚଳାଉଛୁ ବୋଲି ଜଣେ ମହିଳା ଶ୍ରମିକ କହିଛନ୍ତି। କଦିନ ମିଳୁଥିଲା ଯାଉଥିଲା, ନଥିଲା ଦିନ ଘରେ ରହୁଥିଲା। ଆଚ୍ଛା, ଏବେ ଯୋଉ ଏ ମସରୁମ୍ ଫ୍ୟାକ୍ଟ୍ରି କେତେ ବର୍ଷ ହେଲା, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି, କେମିତି ସବୁ କରୁଛନ୍ତି? ଆଜ୍ଞା, ଏବେ ଆମେ ଆପଣ କାମ କରିବାର 3 ବର୍ଷ ହେଲାଣି। ସବୁବେଳେ ମିଳୁଛି ସାର୍ କାମ। ଆଚ୍ଛା, କ'ଣ କ'ଣ କାମ କରୁଛନ୍ତି? ଆମେ କେସିଂ ପକାଉଛୁ, ମସରୁମ୍ କାଟୁଛୁ, ପ୍ୟାକିଂ କରୁଛୁ, ବାହାରୁ ବି ସେମାନେ ଆମେ ମିଶିକି କାମ କରୁଛୁ ସାର୍, ଗୋଟେ 40-50 ଜଣ ସାର୍। ମଜୁରୀ ମିଳୁଛି, ଆମେ ପରିବାର ବି ଖୁସିରେ ଚଳୁ। ଏହି ଉଦ୍ୟୋଗର ପ୍ରତିଷ୍ଠାତା ଇପାରି ବୁଲୁ କହିଛନ୍ତି, ମୁଁ ଆଗରୁ ଅନ୍ୟ ବ୍ୟବସାୟରେ ଥିଲି। ରାଜ୍ୟକୁ ହାଇଦ୍ରାବାଦ ଓ ଦିଲ୍ଲୀରୁ ବଟନ ଛତୁ ଆସି ବିକ୍ରି ହେଉଥିବା ଶୁଣି ମୋ ମନରେ ଉଠିଥିଲା ପ୍ରଶ୍ନ, ଓଡ଼ିଶାରେ କାହିଁକି ହୋଇପାରିବ ନାହିଁ ବୋଲି ଭାବିଲି ଓ ହିମାଚଳ ପ୍ରଦେଶର ଏକ ଚାଷୀ ମେଳାରେ ସୂଚନା ଯୋଗାଡ଼ କରି ଆରମ୍ଭ କଲି ପ୍ଲାଣ୍ଟ। ଏଠାରେ 2.5 କୋଟି ଟଙ୍କା ନିବେଶ ହୋଇଛି, 30 ଲକ୍ଷ ଟଙ୍କା ରିହାତି ବାବଦକୁ ମିଳିଛି। ଏହା ଏକ ଲାଭଜନକ ବ୍ୟବସାୟ ହୋଇଥିବାରୁ ଅଧିକ ଚାଷୀ ଏ ଦିଗରେ ମନୋନିବେଶ ପାଇଁ କହିଛନ୍ତି ବୁଲୁ। ଏଇଟା ବଟନ୍ ଛତୁରା ଆମେ ଦେଖୁଥିଲୁ ବାହାରୁ ଆସି ବିକ୍ରି ହେଉଥିଲା, ହାଇଦ୍ରାବାଦରୁ ଆଉ ଦିଲ୍ଲୀରୁ ଆସି ଏଇଠି ବିକ୍ରି ହେଉଥିଲା। ଆମେ ଦେଖିଲୁ ଆମର ଏଇଠି କାହିଁକି ନ ହେବ ବୋଲି ଆମେ ତାପରେ ଦେଖିକିରି ଆର ଟ୍ରେନିଂ କେଉଁଠି ହେଉଛି, ତା'ର ହାଟ ଗୋଟେ ମେଳା ହେଉଛି ବର୍ଷକରେ ଥରେ, ସେ ମେଳା ଆମେ ଦେଖିବାକୁ ଯାଇଥିଲୁ ହିମାଚଳ ପ୍ରଦେଶ ସୋଲାନରେ। ସେ ସୋଲାନରେ ମେଳା ଦେଖିଲା ପରେ ଆମର ସେଠି ଆସିଥିଲେ 200-300 ଖଣ୍ଡେ ଚାଷୀ ଆସିଥିଲେ। ସେମାନେ ମିଟିଂରେ ଆମେ ଦେଖିଲୁ ଯେ ସବୁ କ୍ଲାଇମେଟ୍ରେ ମଧ୍ୟ ଏ ଚାଷଟା ହେଇପାରିବ, ଆମେ ସେଥିପାଇଁ ଦେଖିଲୁ ଆମର ଓଡ଼ିଶାରେ ମଧ୍ୟ ଏ ଚାଷ ହେଇପାରିବ ବୋଲି ଆମେ ସେଠି ଆମେ ଟ୍ରେନିଂ ନେଲୁ। 10 ଦିନ ଟ୍ରେନିଂ ନେଲି ମୁଁ, 10 ଦିନ ଟ୍ରେନିଂ ନେଲା ପରେ ଏଠିକି ଆସି ତା ଆରମ୍ଭ କଲୁ। ଏଇଟା ଗୋଟେ ଲାଭଦାୟକ ବ୍ୟବସାୟ। ଆଉ ଆମର ଯେଉଁ ୱେଷ୍ଟ ମେଟେରିଆଲ୍ ରହୁଛି ସବୁ ଚାଷ କ୍ଷେତ୍ରରୁ, ଯେ ଦେଖନ୍ତୁ ନଡ଼ିଆ କତାରୁ ଯେଉଁ ବାହାରୁଛି ଗୁଣ୍ଡଟା, ସେଇଟା ଗୋଟେ ୱେଷ୍ଟ ମେଟେରିଆଲ୍। ଆଉ କୁକୁଡ଼ା ଖତ, କୁକୁଡ଼ାର ଯେଉଁ ମଳ ଛାଡ଼ୁଛି ସେଇଟା ଗୋଟେ ୱେଷ୍ଟ ମେଟେରିଆଲ୍। ଆମ ଧାନ ନଡ଼ା ୱେଷ୍ଟ ମେଟେରିଆଲ୍, ଗହମ ନଡ଼ା ଏଇଟା ମଧ୍ୟ ଗୋଟେ ୱେଷ୍ଟ ମେଟେରିଆଲ୍। ସବୁ ୱେଷ୍ଟ ମେଟେରିଆଲ୍କୁ ୟୁଜ୍ କରିକିରି ଆମେ ଏଥିରୁ ଛତୁ ପ୍ରଡକ୍ସନ୍ ହେଉଛି। ଦିନେ ଛତୁ ଚାଷ ପାଇଁ ଅପେକ୍ଷା କରାଯାଉଥିଲା ଶୀତ ଦିନର ଥଣ୍ଡାକୁ, ଏବେ କିନ୍ତୁ କ୍ଲାଇମେଟ୍ କଣ୍ଟ୍ରୋଲ୍ ଥିବା ଅନ୍ଧାରୁଆ ଘର ଭିତରେ ତିଆରି ହେଉଛି ଖତ। ନଡ଼ାଗୁଣ୍ଡ, କୁକୁଡ଼ା ମଳକୁ ପାଣିରେ ଭିଜାଇ ସେଥିରେ ୟୁରିଆ ଜିପ୍ସିମ୍ ମିଶାଇ ନିର୍ଦ୍ଦିଷ୍ଟ ତାପମାତ୍ରା ବିଶିଷ୍ଟ ଘରେ ରଖାଯାଏ, ପରେ ବାହାରକୁ ଅଣାଯାଇ ଛତୁ ମଞ୍ଜିରେ ଗୋଳାଇ ପଲିଥିନ୍ ପ୍ୟାକ୍ରେ ଛତୁ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଅନ୍ୟ ଏକ ଗୃହକୁ ନିଆଯାଇଥାଏ। ପ୍ରଯୁକ୍ତି ଓ ବ୍ୟବହାରିକ ଜ୍ଞାନରୁ ଏହି ପ୍ଲାଣ୍ଟ ସଫଳତାର ଏକ କାହାଣୀ ଯୋଡ଼ିଥିବା କହନ୍ତି ଏହାର ପରିଚାଳକ ଦେବେନ୍ଦ୍ର ଶର୍ମା ଓ ତ୍ରିଲୋଚନ ପାତ୍ର। मेरे को इस फील्ड में लगभग 22-25 साल हो रहा है इसमें फील्ड में मेरे को काम करते हुए, और हमने इसमें ट्रेनिंग ली है सोलन, जो इंडिया का सबसे बड़ा ट्रेनिंग सेंटर है DMR, वहाँ सोलन से हमने इसमें ट्रेनिंग ली है और मेरे को यहाँ पे इस प्रोजेक्ट में 4 साल हो गए हैं। इसका जो मार्केट में नॉर्मली है मिनिमम 120-130 रुपये जाता है मिनिमम, और मैक्सिमम तक चला जाता है 200 तक भी चला जाता है, 200 प्लस भी चला जाता है अकॉर्डिंग टू सिचुएशन के हिसाब से। परिवार चलुथुलु किंतु सिने किसी काम धंधा नथिला, वर्तमान एडु आसिले बहुत खुशी रे अछु। वर्तमान रो आम परिवार भी भलो चलुचंदी, जा द्वारा आमे भी खुशी रे अछु। प्राय 40-50 जन अछंदी मेटर अछि, को लेबर आसिला को लेबर गला से सब दायित्व रे मु अछि। हां, त परिवार कथा पचारंती, यदि दरकार पड़े दियंती भी घर कि पठाती, एमती हबार दरकार। कि मो भाया जब पर चलती एमती बहुत पर चलीपर 100% उदाहरण। बहुत खुशी अच्छे उद्योगी इपारी बुलु से केवल जड़े सफल चाषी नुहति, से सारा राज्यपाई गोटे पलटिंट बड़ उदाहरण।
ଗଞ୍ଜାମ ଜିଲ୍ଲା ଚମାଖଣ୍ଡରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ ନ୍ୟୁଜ। ଏହି ଚାଷ ପାଇଁ ଉଦ୍ୟୋଗୀ ଇପାରିବୁଲୁ ସେ କେବଳ ଜଣେ ସଫଳ ଚାଷୀ ନୁହନ୍ତି, ସେ 40-50 ପରିବାରଙ୍କର ଭାତ ହାଣ୍ଡି ସାଜିଛନ୍ତି। ଅନ୍ୟପଟେ ସାରା ରାଜ୍ୟ ପାଇଁ ସେ ଯେତିକି ପ୍ରେରଣାଦାୟୀ ଉଦାହରଣ ମଧ୍ୟ। ଗଞ୍ଜାମ ଜିଲ୍ଲା ତୋଟାପଲ୍ଲୀରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ ନ୍ୟୁଜ।